ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳ, ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲ୍ ବବୁଲ ଗୁରୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ସକାଳ, ଆଜି ହେଲା ଶୁକ୍ରବାର, ସକାଳ 8:30 ବାଜିଲା। 8:30 ବେଳେ ପୁରା ପ୍ରବଳ ଶୀତ। ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ଆମର ଦାର୍ଜିଲିଂରେ। ଆମର ସେଠି ଜାଗାରେ ଗୋଟେ ଦାର୍ଜିଲିଂ କଫି ସପ୍ ଅଛି, ସେଠି ମୁଁ ଆସି ପହଞ୍ଚି ଯାଇଛି ଚା ପିଇବା ପାଇଁ। ବର୍ତ୍ତମାନ ମୁଁ ଦେଖାଉଛି ଦାର୍ଜିଲିଂ ସେଟା। ଆଉ ଆଜି ଏତେ ସକାଳୁ ଆଜି ଏତେ କ'ଣ ମାନେ ଖରା ପଡ଼ିଯାଇଛି, କିଛି ବୁଝି ହେଉନି କଥା। ମୁଁ ଭାବୁଥିଲି ଯେ କୁଡ଼ି ଫୁଡ଼ି ହେଇଥିବ ଟିକେ, ବଢ଼ିଆ ମାନେ ଭଲ। ତ ଏ ସକାଳୁ ଏତେ କ'ଣ, ତ ଏଇ ସକାଳୁ ଏତେ ଜୋରେ ଖରା ହେଇଛି, କହିବା କଥା ନୁହଁ। ପ୍ରବଳ ଖରା ହେଇଛି, 4ଟା ବେଳୁ ପଡ଼ିଗଲାଣି। ତ ବର୍ତ୍ତମାନ ଆମେ ଯିବା ଟିକେ ଚା ଫା ମାନେ ଚା ତ ମିଳିବନି, କଫି ପିଇବା ଏଠି। କଫି ପିଇକି ଯିବା। ହେଲେ ଆମ ଦାର୍ଜିଲିଂର ମେନ୍ ରୋଡ଼ ଆମ ସରୋଜ ଭାଇ। ସାର୍, କ'ଣ କହିବେ? ମୁଁ ଆପଣଙ୍କ ବ୍ଲଗ୍ରେ ଆସିଥିବାରୁ ଆପଣଙ୍କୁ ଧନ୍ୟ ଆଉ ନମସ୍କାର କରୁଛି। ଯାହା ହଉ, ଆପଣ ଦାର୍ଜିଲିଂ ଆସିଛନ୍ତି କଫି ପିଇବାକୁ। ମୁଁ ବହୁତ ଖୁସି। ଏମିତି ସବୁଦିନ ଆସୁଥିଲେ ମୁଁ ଆହୁରି ଅଧିକ ଖୁସି ହେବି। ତ ଭାଇ ଆମର କଫି ସାଙ୍ଗେ ସାଙ୍ଗେ ବନେଇକି ଦେଉଛନ୍ତି। କଫିଟେ ମାନେ ରଖିକି ଷ୍ଟକ୍ ରଖା ହେଉନି। ସାଙ୍ଗେ ଯିଏ କହିଲା, ସାଙ୍ଗେ ସାଙ୍ଗେ କଫି ବନା ହେଉଛି, ଦିଆଯାଉଛି ନା କ'ଣ ଭାଇ? ହଁ ଭାଇ। କଫି ଷ୍ଟକ୍ ରଖିବାର ନାହିଁ, ସାଙ୍ଗେ ସାଙ୍ଗେ ବନାଅ, ସାଙ୍ଗେ ସାଙ୍ଗେ ଦେଲେ। ହଁ, ଏଠି ଷ୍ଟକ୍ ରହେନି ଦାର୍ଜିଲିଂରେ, ଜମା ଷ୍ଟକ୍ ରହେନି। ଆଉ ମାଲ ମୋ ପୁରା ଜୀବନ ମାଟି। ଏବେ କଫି ପଡ଼ିଲା, ଦେଖନ୍ତୁ। ଇଏ ଦାର୍ଜିଲିଂ କଫି, ମୁଣ୍ଡ ଖରାପ ପୁରା ହେଇଯିବ ପୁରା ସମସ୍ତଙ୍କର, ପୁରା କଡ଼ା କଫି ପୁରା। ଆହୁରି ପଡ଼ିବ। କଫିର ନାଁ ହେଉଛି ବୋରିସ୍। ବୋରିସ୍ କଫି। କିନ୍ତୁ ଏଇ କଫିଟା ପୁରା ସବୁ ପଡ଼ି ସାରିଲା ପରେ ଏଇଟା ଦାର୍ଜିଲିଂ କଫି ହେବ। ସାଙ୍ଗେ ସାଙ୍ଗେ ତିଆରି କରିକି ଦେବେ ଆଉ ମସ୍ତ କରିକି ଦେବେ। ଇଏ ଅଲଗା ଜାଗାକୁ ଗଲେ ତିଆରି ହେଇକି ଥିବ, ଇଏ ସାଙ୍ଗେ ସାଙ୍ଗେ କରିକି ଦେବେ। ରେଡ଼ି ହେଇଗଲା କଫି। କେତେ ହେଲା? ଗୋଟେ ବିସ୍କୁଟ୍ ଆଉ ଚା ଗୋଟେ। 10 ଟଙ୍କା। ଆଉ ଗୋଟେ ଯେଉଁ ସଫଲ ଦୁଇଟା ଦିଅ। କଫି ପିଇଲେ ଭାଇ ହବ। ବର୍ତ୍ତମାନ କଫି ଟେଷ୍ଟ କଲେ, କେମିତି କ'ଣ ହେଇଛି। ସବୁ ଭଲ ତ ହୁଏ, ଆଜି ଟିକେ ଟେଷ୍ଟ କରେ। ମୋବାଇଲ ଅପସନ୍, ଝାକାସ୍, ବଢ଼ିଆ ହେଇଛି। ୱାଓ, ପୁରା ମୋବାଇଲ ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି। ଅପସନ୍, ଝାକାସ୍, ଯାହା ବି ପଜିଟିଭ୍ ୱାର୍ଡ଼ ଅଛି, ସବୁ ତ କଫି ପାଇଁ ଯାଉଛି। ଆଉ ଦେଖିପାରୁଥିବେ, ମାନେ ଯୋଉ ମାନେ ସକାଳ 8ଟା ବେଳକୁ ପୁରା ପ୍ରବଳ ଖରା ହେଇଯାଇଛି। ମୁଁ ଭାବିଥିଲି ଭଲ ଟିକେ କୁଡ଼ି କୁଡ଼ି ହେଇଥିବ, କିନ୍ତୁ ଆସିଲା ବେଳକୁ ଆଡ଼େ ଖୁବ୍ ଖରା ହେଇଯାଇଛି। ତ ବର୍ତ୍ତମାନ ଆମ ପାଖରେ ସମୟର ବହୁତ ଅଭାବ। ଟିକେ ଜଲ୍ଦି ଜଲ୍ଦି ପିଇକି ବର୍ତ୍ତମାନ କର୍ମ କରତେ ବାହାରି ଯିବା। ଆଉ କ'ଣ, ଆଉ ସକାଳରେ ଏଇଆ ହିଁ ଥିଲା। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ ଆଉ କ'ଣ। ଓକେ, ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ସନ୍ଧ୍ୟାର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ବଢ଼ିଆ କଥା କହିଦେଉଛି କି ଯେଉଁଟାକି ଆମର ଏବେକାର ହିଟ୍ ଫିଲ୍ମ ଦମନ, ଦମନ ହିନ୍ଦୀ ଟ୍ରେଲର ଆସିଯାଇଛି। ଏଇ ଏବେ ଏବେ ପନୋରମା ଷ୍ଟୁଡ଼ିଓ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ତାର ହିନ୍ଦୀ ଦମନ ହିନ୍ଦୀ ଟ୍ରେଲର ପଡ଼ିଯାଇଛି। ତ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ବହୁତ ହି ବଢ଼ିଆ ହେଇଛି। ଆଉ ଯେଉଁମାନେ ବି ସେଥିରେ ଭଏସ୍ ଦେଇଛନ୍ତି, ବହୁତ ବଢ଼ିଆ ଭଏସ୍ ଦେଇଛନ୍ତି ଇମୋସନ୍ ସହିତ। ଆଉ ଡାଇଲଗ୍ ଯେତିକି ବି ଟ୍ରେଲର ଆମେ ଦେଖି, ମୁଁ ଦେଖିଲି, ଡାଇଲଗ୍, ଗୀତ ବହୁତ ବଢ଼ିଆ ହେଇଛି। ଆଉ ଆଶା କରୁଛି ଆମ ଓଡ଼ିଆରେ, ଓଡ଼ିଆ ଭାଷାରେ ଯେତେ ହିଟ୍ ହେଇଥିଲା, ତାଠୁ 100 ଗୁଣରେ ହିନ୍ଦୀରେ, ହିନ୍ଦୀ ଭାଷାରେ ହିଟ୍ ହେବ ବୋଲି ମୋର ଆଶା। ଆଉ ଚାଲନ୍ତୁ, ଆମେ ସମସ୍ତେ ମିଶି ଫିଲ୍ମକୁ ସପୋର୍ଟ କରିବା, ଫିଲ୍ମକୁ ଦେଖିବା। ଆମେ ତ ଓଡ଼ିଆ ଭାଷାରେ ଦେଖି ସାରିଛେ, ଏବେ ହିନ୍ଦୀ। ଆଉ ହିନ୍ଦୀର ଟ୍ରେଲର ରିଲିଜ୍ ହେଲା ପରେ ବହୁତ ବଡ଼ ବଡ଼ କଳାକାର ତାର ଟ୍ୱିଟ୍ କରିଛନ୍ତି, ଯେମିତି ଆମର ଅଜୟ ଦେବଗନ ସାର୍ କରିଛନ୍ତି। ବହୁତ ଅନେକ ଅନେକ କଳାକାର ତ ନିଜ ନିଜର ମତ ରଖିଛନ୍ତି। ଆଉ ଏଇଟା ଆମ ଓଡ଼ିଆମାନଙ୍କ ପାଇଁ ବହୁତ ଗର୍ବର କଥା, ଗୌରବର କଥା। ଆଉ ମାନେ ଖାସ କରିକି ଆମ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ବହୁତ ଖୁସିର କଥା, ବହୁତ ବଡ଼ କଥା ଟିକେ। ଆମ ବୋଧହୁଏ ଏଇଟା ମୋ ଦେଖିବାରେ ବୋଧହୁଏ ପ୍ରଥମ ଏଇଟା ଓଡ଼ିଶାରେ, କାହିଁକିନା ପୂର୍ବରୁ ଆମେ କାହିଁ ଦେଖିନି, ମୁଁ ବି ଦେଖିନି କି ଓଡ଼ିଆ ଫିଲ୍ମଟେ ହିନ୍ଦୀ ଭାଷାରେ ଡବିଂ ହେଇକି ହିନ୍ଦୀ ବାହାର ଦେଶରେ ରିଲିଜ୍ ହେବାଟା। ବୋଧହୁଏ ଏଇଟା ମୋ ଦେଖିରେ ପ୍ରଥମ। ଆମକୁ ଦମନ ସେଇ ସୁଯୋଗ ଦେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ପାଦ ଆଗକୁ ନେବା ପାଇଁ। ବୋଧହୁଏ ଏଇଟା ଆଉ ଗୋଟେ ଆରମ୍ଭ, ଏଇଟା ଗୋଟେ ନୂଆ ପ୍ରୟାସ। ଆଉ ଆଉ କ'ଣ କହିବି, ଯେତେ ବି କହିଲେ ଫିଲ୍ମ ପାଇଁ ବହୁତ ହି କମ୍ ହେଇଯିବ। ତ ଯେଉଁମାନେ ବି ଟ୍ରେଲର ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ପନୋରମା ଷ୍ଟୁଡ଼ିଓ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପନୋରମା ଷ୍ଟୁଡ଼ିଓ, ସେଇଥିରେ ରିଲିଜ୍ ହେଇସାରିଛି। ଆଉ ଏଇ ଏବେ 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 ଜଷ୍ଟ ବୋଧହୁଏ 3-4 ଘଣ୍ଟାରେ 5 ଲକ୍ଷ ଉପରେ ଭ୍ୟୁ ପଳେଇଲାଣି। ମାନେ ଆମ ଓଡ଼ିଆ ଫିଲ୍ମ ଏତେ ଚାହିଦା, ଭାବିପାରୁଛନ୍ତି ତ? ତ ମୁଁ ତ ବହୁତ ଖୁସି। ଆପଣ ଖୁସି କି ନାହିଁ, ସେଇଟା ମୋତେ କମେଣ୍ଟ କରି ଜଣେଇବେ। ଓକେ, ତ ବର୍ତ୍ତମାନ ପ୍ରୋଗ୍ରାମ କ'ଣ? ବର୍ତ୍ତମାନ ତ ରାତି 8ଟା ପାଖାପାଖି ବାଜିଗଲାଣି ଆଉ ଏକୁଟିଆଟା, କେହି ନାହାନ୍ତି, ଟିକେ ବୁଲାବୁଲି ହେଇନି। ବାହାରକୁ ଏବେ ଯିବା, କ'ଣ ଟିକେ ବୁଲାବୁଲି କରିବା। ମଲ୍ଲିକ ତ ନାହାନ୍ତି, ଆଉ କ'ଣ କରିବା? ଆଉ ଏବେ ଆମେ ଯିବା ଭାବୁଛି। ଟିକେ ଗଲେ ବଟେଇ ଯେଉଁ ମିକ୍ସଚର, ମୋ ପୂର୍ବ ଭିଡ଼ିଓ ଦେଖିଥିଲି, ବଟେଇ ଭାଇ ମିକ୍ସଚର, ତ ତାକୁ ପାଖାପାଖି ମାସେ ଉପରେ ହେଇଗଲା ମୁଁ ଯାଇନି ବୋଧେ କି ସେଇଭଳିଆ ହବ। ମୁଁ ତାକୁ ବଟେଇବାକୁ ଯାଇନି। ସକାଳେ ବଟେଇବାକୁ ଫୋନ୍ କରୁଥିଲା, କାହିଁ ଆସିନ ଭାଇ? ଆଉ ମୁଁ ଭାବୁଛି ଟିକେ ବଟେଇ ଆଡ଼େ ଟିକେ ମୁହଁ ମାରିଦେଲେ ଟିକେ ଭଲ ହବ। A few moments later. Finally ବଟେଇ ପାଖରେ ପହଞ୍ଚି ଯାଇଛି। ଆମ ବଟେଇ ଦେଖନ୍ତୁ, ଏଇଠି ଅଛନ୍ତି ଆମର, ଚଷମା ମଶମା ପିନ୍ଧିକି ଯାତ୍ରା। ଗୋଟେ କେମିତି ଅଛ? ଭଲ ଅଛି। ଆଉ ଆପଣ ଆସୁନାହାନ୍ତି ଆଉ। ଆଉ ଟିକେ କାମ ବ୍ୟସ୍ତ ଏପଟ ସେପଟ ହେଇଯାଇଥିଲେ, ଆଉ ଏଥର ଆସିବା। ଆଉ କ'ଣ ବେପାର କେମିତି ଚାଲିଛି, କ'ଣ ହାଲଚାଲ? ସେମିତି ଚାଲିଛି ଆଉ କ'ଣ, ଠାକୁର ଚଲେଇଛନ୍ତି ଆଉ କ'ଣ, ଜୟ ଜଗନ୍ନାଥ ଆଶୀର୍ବାଦରୁ ଚାଲିଛି ସଂସ୍ଥା ଆଉ। ଆଚ୍ଛା, ଆଉ ଘର ସବୁ ଠିକ୍ ଠାକ୍? ସବୁ ଠିକ୍ ଠାକ୍ ଆଉ, କିନ୍ତୁ ଆମର ମ୍ୟାରେଜ ହେଇପାରୁନି, ଆଉ କ'ଣ କରିବା? ହବ, ଆଉ କ'ଣ। ସେ ତ ସେଇଥିରେ ଦୁଃଖ ଭିତରେ ଶୁଣୁଛ କି? ଆଁ, ଦୁଃଖ ଭାଗ୍ୟ ଲେଖା। ହଁ, ଦୁଃଖ ମୋ ଭାଗ୍ୟରେ ଲେଖା ଆଉ। ହଁ, ସେଇଆ ଆଉ। ପସନ୍ଦ କରୁନାହାନ୍ତି ଛୋଟ ସଂସ୍ଥାକୁ, ବଡ ନା ସଂସ୍ଥା। ବଡ ୟା ଭିତରେ କେତେ ଜିନିଷ ଅଛି କିଏ ଜାଣିଛି? ଆଉ ନହେଲେ ମାନେ ଜାଗା ବାଡି କିଏ ଦେଖୁଛୁ କହୁନ? ଜିନିଷ ଦେଖିବାକୁ ଛୋଟ, କିନ୍ତୁ ପଛରେ ପ୍ରପର୍ଟି ବଡ। କିଏ ଦେଖୁଛି ସେଟାକୁ? ହଉ, ଏମିତି ସଂସ୍ଥା ଚାଲୁ, ଆଉ କ'ଣ କରିବା? ହଁ, ଚାଲୁ। ଆଉ ମୋତେ ତାହେଲେ କ'ଣ ଗୋଟେ ଦିଅ। ଝାଲମୁଢ଼ି। ମୁଢ଼ି ନା ମିକ୍ସ? ହଁ, ମୁଢ଼ି ଦିଅ ତ, ଦେଖିବା। ତ ଫାଇନାଲ୍ ଏବେ ଆମ ଖଟି ସରିଲା। ବର୍ତ୍ତମାନ ଭଟ୍ଟାଙ୍କଠୁ ବିଦାୟ ନେବା ଆଉ ଲାଷ୍ଟ ଟାଇମ୍ ଦେଖିବା ଭଟ୍ଟା କ'ଣ କହୁଛନ୍ତି। ଗୋଟେ ଆମେ ଆସିଲୁ। ହଁ। ଆଉ କ'ଣ କହୁଛ? ନା, ଆଉ କ'ଣ କହିବା ଆଉ। କେତେବେଳେ ବନ୍ଦ କରିବ? ଆମର ତ 11 ଆଉ। 11 ନା? ହଁ। ହଉ, ଆଉ ଦେଖା ଆପଣ କାଲି ଦେଖା ହବ ଆଉ। ହଉ। ତ ସାଙ୍ଗମାନେ, ଫାଇନାଲି ମୁଁ ମୋ ଠିକଣାରେ ପହଞ୍ଚିଗଲି, ମୋ ଜାଗାରେ ପହଞ୍ଚିଗଲି। ଆଉ ବଟିଆ ପାଖରେ ଟିକେ ଖଟି ମଜାମସ୍ତି କରି ଆଉ ବର୍ତ୍ତମାନ ପହଞ୍ଚିଲି। ଆସିଲା ବେଳେ ବାଟରେ ଗୋଟେ କାମ ଥିଲା ମୋର, 10-15ଟା କାମ ଥିଲା। କାମ ସାରି ଏବେ ଆସି ପହଞ୍ଚିଲି। ବର୍ତ୍ତମାନ ସମୟ 11ଟା 40, ରାତି 11ଟା 40 ହେଇଗଲେ। ଆଉ ଏଇସବୁ ଆଜି ଥିଲା ଘଟଣା। ଆଉ କିଛି କିଛି ବି ଭିଡ଼ିଓ କରିନି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥାଏ, ତ ଟିକେ ଲାଇକ୍ କରିଦେବେ, ନ କଲେ ଚଳିବ। ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଭଲ ହେଇଥିଲେ କହିବେ, ଖରାପ ହେଇଥିଲେ ବି କହିବେ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଆଜି ପାଇଁ ଏତିକି ରହିଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।